କଙ୍ଗାରୁ କୋର୍ଟରେ ଦଣ୍ଡବିଧାନ ଆଇନକୁ ହାତରେ ନେଇ ହରଡଘଣାରେ ଗ୍ରାମବାସୀ ବଲାଙ୍ଗୀର ଲୁସିଂହା କଙ୍ଗାରୁ କୋର୍ଟ ଭିଡିଓ ଭାଇରାଲ ପୋଲିସର ତନାଘନା ତଦନ୍ତ ପରେ ଆକ୍ସନ ମୋଡ଼କୁ ଆସିଥିଲା ବଲାଙ୍ଗୀର ପୋଲିସ ଆରମ୍ଭ କରିଥିଲା ଖୋଲତାଡ ଯେଉଁଥିରେ ଦୁଇ ଜଣଙ୍କୁ ବେକରେ ଏକ ରସି ଲଗାଇ ଫଟୋ ଚାରିପାଖରେ ସାତ ଥର ବୁଲାଇବାକୁ କୁହାଯିବା ପରେ ସମସ୍ତଙ୍କୁ ମୁଣ୍ଡିଆ ମାରିଥିଲେ ଓ ଆଉ କେବେ ଏମିତି ଭୁଲ କରିବେନି କହି ସେମାନେ ମୁଣ୍ଡିଆ ମାରିଥିଲେ ବେଶ ତାପରେ ଖବର କରେଣ୍ଟ ପରି ମୋବାଇଲ ଠୁ ମୋବାଇଲ ଘୁରି ବୁଲୁଥିଲା ଭାଇରାଲ ଭିଡିଓ ପରେ ସେଠିକାର କିଛି ଲୋକଙ୍କୁ ଡାକି ଘଟଣାର ସତ୍ୟାସତ୍ୟ ଜାଣିବା ପରେ ପୋଲିସ ଏବେ ନିଜ ପକ୍ଷରୁ ମାମଲା ରୁଜୁ କରି ସବିଶେଷ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ କୁମାର ସାହୁ ବାନିପାଲିର ଦୁଇ ଜଣ ଲୋକ ସେମାନେ ଗୋଟେ ବିପ୍ ମାରି ଖାଇଥିଲେ ବୋଲି ତାଙ୍କ ନାଁରେ ଅଭିଯୋଗ ସେ ଗାଁର ଲୋକମାନେ କରି ତାଙ୍କୁ ଡାକିକିରି ଗୋଟେ ମିଟିଂ କରିକି ତାଙ୍କୁ ପ୍ରାଶ୍ଚିତ କରିବା ପାଇଁ ଗୋଟେ ମିଟିଂଟେ କରିଥିଲେ ସେ ମିଟିଂରେ ତାଙ୍କୁ ଯେଉଁଟା ଭିଡ଼ିଓ ଭାଇରାଲ ଯେମିତି ଆପଣ ଦେଖୁଛନ୍ତି ଗୋଟେ ସେଇ ପ୍ରକାର ତାଙ୍କୁ ପନିଶମେଣ୍ଟ ଟାଇପ୍ର ଦେଇଥିଲେ ତ ସେ ସଂକ୍ରାନ୍ତରେ ଯେତେବେଳେ ପୋଲିସ ଖବର ପାଇଲା ଏନକ୍ୱାରି କରିକିରି ଏ ସଂକ୍ରାନ୍ତରେ ଆମର ସଦର ଥାନାରେ ଗୋଟେ କେସ୍ଟେ ରୁଜୁ ହେଇଛି କେସ୍ ନମ୍ବର 5824 ଆଉ ଏଇ ମିଟିଂଟା ବାଦିପାଲି ଗାଁରେ ହେଇଥିଲା ତ ଏ ସଂକ୍ରାନ୍ତରେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଯେଉଁମାନେ ଏଇ ବିରୋଧରେ ଏଇ ଯେଉଁମାନେ ଏପରି କାମ କରିଛନ୍ତି ତାଙ୍କ ଆଇନ ଅନୁସାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଇନ ଅନୁସାରେ ଯେମିତି ଦଣ୍ଡବିଧାନ ଅଛି ଆପଣ ଜାଣିଛନ୍ତି ଯେ ଆମର ନୂଆ BNS ଆସିଲା ପରେ 41 ଦିଆଯାଇପାରୁଛି ମାଟିର ଗ୍ରିଭିୟସ୍ ଦେଖିଲେ ସେ ଅନୁସାରେ ତାଙ୍କ ନାଁରେ ମଧ୍ୟ କୋର୍ଟ ଚାଲାଣ ମଧ୍ୟ କରାଯାଉଛି ଦୁଇ ପ୍ରକାର ଦଣ୍ଡବିଧାନ ଅଛି ସେ ବିଷୟରେ ଆମେ ତଦନ୍ତ କରିଲା ପରେ ଯେଉଁ ମ୍ୟାଟର ଯେମିତି ଥିବ ସେ ଅନୁସାରେ ଆମେ ତାଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ଆମେ ଜନସାଧାରଣମାନଙ୍କୁ ଅନୁରୋଧ କରିବୁ ଯଦି କିଏ କେଉଁଠି ଭୁଲ କରୁଛି କିମ୍ବା କିଛି ଏମିତି ଅଫେନ୍ସ ଆସୁଛି ପୋଲିସର ନଜରକୁ ଆଣନ୍ତୁ ଆଇନ ହାତକୁ ନ ଆଣନ୍ତୁ ନାହିଁ ତାକି ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ତ ଏମିତି ତ କରିବାଟା ନିଶ୍ଚିନ୍ତ ରୂପରେ ଆଇନ ତ କେବେ ହେଲେ ସମ୍ମତି ଦେବ ନାହିଁ ତେଣୁ ଏମିତି କରିବା ନ କରିବା ପାଇଁ ଆମେ ନିଶ୍ଚିତ